ଯୋଜନା ଅପହଞ୍ଚ। ସ୍ୱାଧୀନତାର 75 ବର୍ଷ ପରେ ବି ମିଳୁନି ଘର। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ କଣ୍ଟିପାଳ ପଞ୍ଚାୟତର ବିରିଡିହା ଗାଁ ଗାଁରେ ଜଣଙ୍କୁ ବି ମିଳିନି ଆବାସ। କିଏ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛି ତ ଆଉ କିଏ ପଲିଥିନ ତଳେ ନେଉଛି ଆଶ୍ରୟ। ଛୋଟ ଛୋଟ ଶିଶୁଙ୍କୁ ଧରି ଏଭଳି ଦୟନୀୟ ଭାବେ ଦିନ କାଟୁଛନ୍ତି ଏମାନେ। ଆବାସ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଘରଟିଏ ମିଳିପାରୁନି। ଆଜ୍ଞା ଘର ଖଣ୍ଡେ ଦେଉନାହାନ୍ତି ଆଜ୍ଞା, ମୁଁ ଯେଉଁ ଭଙ୍ଗା ଘରେ ରହୁଛି ଦେଖୁଛ, ଆଉ ଖାଇବା ପିଇବା ନାଗି ହଇରାଣ ହେଉଛୁ, ରହିବା ପାଇଁ ବହୁତ ହଇରାଣ ହେଉଛୁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାପା ମାଆ କତୁରୁ ଅଲଗା ରହିଛୁ, ଆଉ ଘର ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ମୋତେ। ସରପଞ୍ଚ ପାଖକୁ ଯାଇଥିନି, ସରପଞ୍ଚ କହିଲେ ସେ ଘର ସେମିତି ପଡ଼ିଥାଉ, ଆମେ ଘର ତୁମକୁ ଆଗ ନମ୍ବରରେ ପକାଇବୁ। ଆଉ ସରପଞ୍ଚ ବି ସିଏ ଶୁଣିଲେନି କି ନମ୍ବର ବି ସିଏ, ତାଙ୍କୁ ଯେତେବେଳେ ପଚାରିଲା ବେଳେ ସେ କହୁଛନ୍ତି ଯେ ଘର ଆସିନି। ଅସୁବିଧା ଆଜ୍ଞା କ'ଣ, ଆମେ ଦୁଇ ଭାଇ ଗୋଟେ ଚାଳ ଛପର ଘରେ ରହୁଛୁ ଆଉ, କିନ୍ତୁ ଯାହାକୁ କହିଲା ବେଳକୁ ମେମ୍ବରକୁ କହିଲା ବେଳକୁ କହୁଛନ୍ତି ଏଇନା ଘର ଆସିନି। ସରପଞ୍ଚକୁ କହିଲା ବେଳକୁ ସେ କହୁଛନ୍ତି ର ପରେ ନେବୁ ଘର, ଏଇନା ତୋର କ'ଣ ଦରକାର, ଏଇରକମ ସାର କହୁଛନ୍ତି। ଆମେ ଚାଳ ଛପର ଘରେ ପଡ଼ି ରହୁଛୁ, ବର୍ଷା ପାଣି ହେଲା ବେଳକୁ ବହୁତ ଅସୁବିଧାରେ ଚଳୁଛୁ। ଯୋଜନା କାହା ପାଇଁ, ହିତାଧିକାରୀକୁ କାହିଁକି ଯୋଜନାରେ କରାଯାଇନି ସାମିଲ? ଗ୍ରାଉଣ୍ଡରେ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଯୋଗୁଁ ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ ପଡ଼ିଛନ୍ତି। ତେବେ ପିଇଓ ଓ ଜିଆର୍ଏସ୍ ଘଟଣାର ତଦନ୍ତ କରି ହିତାଧିକାରୀ ଚୟନ କରିବା ପରେ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ବିଡିଓ ପଞ୍ଚାନନ ମଲ୍ଲିକ। ଏଇ ଗତ ବର୍ଷ ସାରେ ମୋର ଘର ଆସିଥିଲା ଆମର ସରପଞ୍ଚ ଯିଏ ମଳୟ, ସେ ମଳୟ ବାବୁ ପାଖକୁ ମୁଁ ଯାଇଛି ନିଜେ, ମୋ ଲିଷ୍ଟ ବି ଅଛି ସେଠି ନିଜେ ସାର, ମୋ ଲିଷ୍ଟ କାଟିକି ଅନ୍ୟ କାହାକୁ ଦିଆହେଲା, ତାପରେ ମୋର ସାରେ ଘର ଖଣ୍ଡେ ମିଳିଲାନି ଆଜି ପର୍ଯ୍ୟନ୍ତ, ବହୁତ ହଇରାଣର ସାରେ ରହିଛି ମୁଁ, ତାଳ ଗଡ଼ରା ଗେଞ୍ଜିକି ସାରେ ରହିଛି। ଘର ଖଣ୍ଡେ ନାହିଁ, ଆଉ ମେଘ ପାଣି ହେଲେ ସାଇ ଗଣ୍ଡାରେ ଯାଇକି ରହୁଛି, ଘର ଖଣ୍ଡେ ଦେଉନାହାନ୍ତି, ଦୁଇ ତିନି ଥର ଗଲେଣି ଆଉ ମୋତେ ଘର ଖଣ୍ଡେ ଦେଉନାହାନ୍ତି, ସେଇ ଘର ଖଣ୍ଡିଏ ମୋତେ ଦିଅନ୍ତୁ ଆଜ୍ଞା। ଠିକ୍ ଅଛି, ଆମେ ବର୍ତ୍ତମାନ ପିଓ ଜିଆର୍ଏସ୍ ମାନଙ୍କୁ ଇନକ୍ୱାରି ପାଇଁ ଦିଆହେଇଛି, ସେମାନେ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛନ୍ତି, ପ୍ରାୟ ଆପାତତଃ ରିସେଣ୍ଟଲି ସରିଯିବ। ସରିଗଲା ପରେ ସେମାନଙ୍କର ଯଦି ଘର ନଥିବ କିମ୍ବା ଆମର ଯେଉଁ ଆର୍ଏଚ୍ ପୋର୍ଟାଲ ହଉ ବା ଆସ୍ ପ୍ଲସ୍ ଲିଷ୍ଟରେ ହଉ ସେମାନଙ୍କ ନାଁ ଥିବ, ନିଶ୍ଚିତ ଭାବରେ ସେ ଏଲିଜିବିଲ ହେବେ, ସେ ଘର ନିଶ୍ଚୟ ପାଇବେ। ଗରିବ ହିତାଧିକାରୀଙ୍କୁ କେବେ ମିଳିବ ଘର? ଯୋଜନା ପରେ ଯୋଜନା ତ ହେଉଛି, ମାତ୍ର ପ୍ରକୃତ ହିତାଧିକାରୀ କାହିଁକି ବାଦ ପଡ଼ୁଛନ୍ତି? ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।